ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ମୋର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ କଥା ବନ୍ଧୁମାନେ କୁହନ୍ତୁ ଯେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଏ ସଂସାରରେ ଈଶ୍ୱର ଅଛନ୍ତି କି ନାହିଁ? ସପକ୍ଷବାଦୀ ଅଛନ୍ତି, ଆପଣଙ୍କର ବିପକ୍ଷବାଦୀ ଅଛନ୍ତି। ପରସ୍ପର ମଧ୍ୟରେ ଆପଣ ଜାଣୁଥିବେ, ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଅମାବାସ୍ୟା ବେଳକୁ, ଯେଉଁ ସୂର୍ଯ୍ୟପରାଗ ବେଳକୁ ଯେଉଁ ସବୁ ଝାମେଲା ଓଡ଼ିଶାମାନଙ୍କରେ ଘଟେ, ଯେଉଁଠି କେଉଁଠି କିଏ ବିରିୟାନୀ ଖାଇଲାଣି, ମାଡ଼ଗୋଳ ହେଲେଣି, ବାଟାବାଟି ଯାଇକରି କରୁଛନ୍ତି। ଆକ୍ଚୁଆଲି ବି ବହୁ ଲୋକଙ୍କ ମନ ଭିତରେ, ଆପଣମାନଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠେ, କ'ଣ ପାଇଁ? ତେଣୁ ମୁଁ ସେ ବାବଦରେ ମୋର ଗୋଟେ ନିଜସ୍ୱ ମତ ରଖିବି ଆପଣମାନଙ୍କ ପାଖରେ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ ଭାବେ, ମୁଁ ଆଶା କରୁଛି। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୋର ଗୋଟେ ଇଣ୍ଟର କଲେଜ ଡିବେଟ୍ କମ୍ପିଟିସନ୍ ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଇଣ୍ଟର କଲେଜ ଡିବେଟ୍ କମ୍ପିଟିସନ୍ ହୁଏ, ସେତେବେଳେ ସାଧାରଣତଃ ଯେଉଁ ସବଜେକ୍ଟ ଉପରେ ଆପଣଙ୍କର ଡିବେଟ୍ ହେବ, ସେ ସବଜେକ୍ଟକୁ ସେ କିଛି ସମୟ ପୂର୍ବରୁ ହିଁ ଦେଇଥାନ୍ତି। ଭଗବାନ ଜାଣନ୍ତି ସେ କିଏ ସିଲେକ୍ସନ୍ କରିକିରି କି କ'ଣ, ମୋତେ ହଠାତ୍ ଆସିଲା। ଆମେ ପାର୍ଟିସିପେଣ୍ଟ ବହୁତ ଥିଲୁ, ଅଂଶଗ୍ରହଣ କରିଥିଲୁ। ସେ ସେତେବେଳେ ସବଜେକ୍ଟ ଥିଲା, ଈଶ୍ୱର ନାହାନ୍ତି କିନ୍ତୁ ପୂଜା କଲେ ଭଲ ଫଳ ମିଳିବ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆପଣଙ୍କୁ ବି ବଡ଼ ଆଶ୍ଚର୍ଯ୍ୟ ଲାଗିବ, କ'ଣ ଏ ପାଗଳ ଭଳିଆ ଗପୁଛି? ଏଇଟା ବି ସତ୍ୟ କଥା। ଆମେ ସେତେବେଳେ ପିଲାଳିଆ କଥା, ଷ୍ଟୁଡେଣ୍ଟ ବୟସ। ଏ କଥା ଶୁଣିକିରି ଏକ ପ୍ରକାର ଗୋଟିଏ କେମିତିଆ କେମିତିଆ ଲାଗିଲା, ସମସ୍ତଙ୍କୁ ଲାଗିଲା। ଏବଂ ମୋ ସାଙ୍ଗରେ ଆମର ଯେଉଁ ସାର୍ମାନେ ଯାଇଥିଲେ, ସେମାନେ କହିଲେ, "ମନୋରଞ୍ଜନ, ଇଏ କ'ଣ, କି ସବଜେକ୍ଟ? ତୁ କ'ଣ କହିବୁ ଏଥିରେ?" ମୁଁ କହିବି, ଦେଖିବା। ସେଇ ସମୟର କଥାଟାକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ସେ କ'ଣ ଏ ମତ। ଆପଣ ମୋତେ ଟିକେ, ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ ଏଇଟା କେତେ ଦୂର ସତ୍ୟ ଏବଂ କେତେ ଦୂର ଠିକ୍ କି ଭୁଲ। ମୁଁ ପ୍ରଥମେ କହିଥିଲି, ମୁଁ କହିଲି, ହଁ, ଏଇଟା ଆପଣ ଯେଉଁ କଥା କହିଛନ୍ତି, ଏଇଟା ସତ୍ୟ। ଈଶ୍ୱର ନାହାନ୍ତି କିନ୍ତୁ ପୂଜା କଲେ ଭଲ ଫଳ ମିଳିବ। ମୁଁ ସେଠୁ ଉଦାହରଣ ଦେଲି ସେମାନଙ୍କୁ ମୋ ସ୍ପିଚ୍ ମାଧ୍ୟମରେ, ଭାଷଣ ମାଧ୍ୟମରେ। ମୁଁ କହିଲି, ଦେଖନ୍ତୁ, ମଣିଷ ଗୋଟେ ଏମିତି ଗୋଟେ ସାମାଜିକ ପ୍ରାଣୀ, ତାକୁ ବିଭିନ୍ନ ପ୍ରକାର ଭୟ ଦେଖାଯାଏ, ଯେଉଁ ଭୟକୁ ସେ ନିଶ୍ଚିନ୍ତ ଭାବେ ଡରେ ଏବଂ ସେ ଭୟଟାକୁ ସେ ମାନେ। କାରଣ ଆମ ପୂର୍ବପୁରୁଷ ପାଖରୁ ଆରମ୍ଭ କରି ଆମ ଟ୍ରାଡ଼ିସନ୍ ସେୟା, ଆମ କଲଚର୍ ସେୟା, ଆମ ସଂସ୍କୃତି ହିଁ ସେୟା। ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉ। ଆମେ ଜଗନ୍ନାଥ ଧାମର ଲୋକ। ଆମର ହେଉଛି ଦୁଇଟା ପରିଚୟ ଆମ ଓଡ଼ିଆମାନଙ୍କର, ସେ ହେଉଛି ଆମ ଜଗନ୍ନାଥ, ଆମ ପଖାଳ କଂସା। ଏ ଦୁଇଟାର ଆମର ହେଉଛି ପରିଚୟ। ପଖାଳ ଦୁଇଟା ଖାଇ ଦେଇଥିଲେ ଆଜ୍ଞା, କିଛି ଚିନ୍ତା ନାହିଁ। ପଖାଳ ଖାଇଛୁ ମାନେ ଦିନ ସାରା ଚାଲିଲା। ମୁଁ ସିଆଡ଼କୁ ଯାଉନି। ମୁଁ କହିଥିଲି, ଦେଖନ୍ତୁ, ଯଦି ଜଣେ ଡାକ୍ତର କହୁଛି ଆମକୁ ଯେ ତୁମେ ରାଗଟା ଖାଇବନି, ରାଗ ଖାଇଲେ ଦେହ ଖରାପ ହେବ, ପେଟ ଗ୍ୟାଷ୍ଟ୍ରିକ୍ ହେବ, ପେଟ ବିନ୍ଧିବ, କିନ୍ତୁ ସେଇ ଜାଗାରେ ଯଦି ଈଶ୍ୱରଙ୍କ ନାମ ଦିଆଯାଏ ବା ଠାକୁରଙ୍କର ଭୟ ରଖାଯାଏ ନା, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସେ ଉପରେ ଦେଖୁଛି। ଆମେ କଥା କଥାରେ ଲୋକ କହନ୍ତିନି, "ଏଇ, ତୁ ଯେତିକି ଅନ୍ୟାୟ କରୁଛୁ କରୁ, କିନ୍ତୁ ତୋର କେହି ନ ଦେଖନ୍ତୁ, ଉପରବାଲା ଦେଖୁଛି, ତେଣୁ ଉପରବାଲା ଦଣ୍ଡ ଦେବ।" ତେଣୁ ଏଇ ଯେଉଁ ଭୟଟା ମଣିଷ ମନରେ ଥାଏ, ଡକ୍ଟର କହିଲେ, "ଏ, ଡାକ୍ତର କ'ଣ ଦେଖୁଛି? ଚାଲ ନା ଟିକେ, ତରକାରୀ ରାଗ ନହେଲେ ଭଲ ଲାଗୁନି।" ଆମେ ଖାଇଲେ। ତେଣୁ ସେ କ୍ଷେତ୍ରରେ ଈଶ୍ୱରଙ୍କ ପାଇଁ ଆମର ଉପକାର ହେଲା। ଆଉ ଗୋଟେ କଥା ବି ଆପଣଙ୍କୁ ଉଦାହରଣ ଦେଉଛି। ଆମେ ଯେଉଁ ଠାକୁରଙ୍କୁ ନମସ୍କାର କରୁଛେ, ଆଣ୍ଠୁ ଲାଗୁଛି, ହାତ ତଳେ ରହୁଛି, ମଥାଟା ବି କେଉଁଠି ଭୂମିରେ ଲାଗୁଛି। ତେଣୁ ସିଏ ଏକ ପ୍ରକାର ବ୍ୟାୟାମ ଆମର, ଏକ ପ୍ରକାର ଯୋଗ, ଏକ ପ୍ରକାର ଆସନ। ତା ଭିତରେ ବି ଆମର ଶରୀର ସୁସ୍ଥ ରହିବ। ଏକ ପ୍ରକାର ବ୍ୟାୟାମ ହେଇଗଲା ନା, ଆମର ଏକ୍ସରସାଇଜ ଏକ ପ୍ରକାର ହେଇଗଲା, ତା ବି ଦେହ ସୁସ୍ଥ ରହିବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ ଯେ ଆପଣଙ୍କର ବିଷ୍ଣୁଙ୍କ ପାଖରେ ବା ଜଗନ୍ନାଥଙ୍କ ପାଖରେ, ଆପଣ ଜାଣୁଥିବେ ଜଗନ୍ନାଥଙ୍କ ବିଷ୍ଣୁଙ୍କ ପାଖରେ ତୁଳସୀ ଚଢ଼େ। ଆପଣ ଜାଣିଥିବେ, ତୁଳସୀ ଯଦି ଆମେ ଖାଉଛେ, ଗାଧୋଇ ସାରିଲା ପରେ ଯଦି ଆମେ ତୁଳସୀ ଖାଉଛେ, ଆମର ବି କିଛି ଥଣ୍ଡା, କଫ, ଜ୍ୱର ଏସବୁ ଜିନିଷ ଯେଉଁ ଅଛି, ତାହା ବି ଭଲ ହେଉଛି। ଆପଣ ଆଉ ଗୋଟିଏ କଥା ମାର୍କ କରନ୍ତୁ, ଶିବଙ୍କ ପାଖରେ କଞ୍ଚା କ୍ଷୀର ଆଉ କଦଳୀ, ବେଲପତ୍ର ସେ ଭୋଗ ହେଉଛି। ଦେଖନ୍ତୁ, ବିଜ୍ଞାନ ଆଉ ଧର୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ବିଜ୍ଞାନ ଯାହା କହୁଛି, ଧର୍ମ ବି ସେୟା କହୁଛି। ଯଦି ଆମେ କଞ୍ଚା କଦଳୀରେ ବେଲପତ୍ର ପଡ଼ିଲା, କଦଳୀ ପଡ଼ିଲା, କଞ୍ଚା, ସରି, କଞ୍ଚା କ୍ଷୀରରେ କଦଳୀ ପଡ଼ିଲା, ବେଲପତ୍ର ପଡ଼ିଲା, ସେ ଆପଣ ଜାଣିଛନ୍ତି କେତେ ବଡ଼ ରୋଗର ମହୌଷଧି ସେ। ଆପଣମାନେ ଏଟାକୁ ମାର୍କ କରନ୍ତୁ। ତେଣୁ ଏଇସବୁ ଉଦାହରଣକୁ ମାଛ ଖାଇବାନି, ମାଂସ ଖାଇବାନି, ଏଇ କାମଟା କଲେ ଆମର ପାପ ହେବ, ଆମେ ଯାଇ ନର୍କରେ କ'ଣ ଘାଣ୍ଟି ହେବା, କେଉଁଠି ତେଲ କଢ଼େଇରେ ପକା ହେବା, ସେ ଯେଉଁ ଧର୍ମର ଭୟ, ଏପଟରେ ବିଜ୍ଞାନର ଯେଉଁ ଭୟ, ପ୍ରକୃତ ଏଇଟା ସତ୍ୟ। ସେତେବେଳେ ରାମଚନ୍ଦ୍ର ପୁଷ୍ପ ବିମାନରେ ଯାଉଥିଲେ, ଏବେ ଆମର ଏରୋପ୍ଲେନ୍ ହେଲା। ସେତେବେଳେ ଧନୁ ଆଉ ତୀରରେ ଯୁଦ୍ଧ କରୁଥିଲେ, ଏବେ ସୁଇଚ୍ ଟିପିଲେ ଯାଇକରି ବମ୍ କେଉଁଠି ପଡ଼ିଲାଣି। ତେଣୁ ଈଶ୍ୱର, ମୁଁ କହୁନି ଈଶ୍ୱର ନାହାନ୍ତି। ପୂର୍ବରୁ ମୁଁ କହିଛି ଈଶ୍ୱର ନାହାନ୍ତି, କିନ୍ତୁ ପୂଜା କଲେ ଫଳ ମିଳିବ। ଏଇସବୁ କାରଣ ପାଇଁ ଆମକୁ ନିଶ୍ଚିନ୍ତ ଭାବେ ଫଳ ମିଳିବ। ମୁଁ କହୁନି ଈଶ୍ୱର ନାହାନ୍ତି। ଈଶ୍ୱର ନାହାନ୍ତି ତ ଏ ସଂସାର ଚାଲିଛି କେମିତି? ସଂସାର ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି। ତେଣୁ ମୁଁ ଆଶା କରୁଛି ବନ୍ଧୁମାନେ, ମୁଁ ନିମିତ୍ତ ମାତ୍ର ଆପଣଙ୍କ ପାଖରେ। ତେଣୁ ଏଇ ଯେଉଁ ବାବଦରେ ମୁଁ ଯାହା ଯେମିତି କହିଲି, ଛୋଟ ଭିଡ଼ିଓଟି ମୋର, ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚିନ୍ତ ଭାବେ ଅପେକ୍ଷା କଲି। ଆପଣଙ୍କ ମତାମତ ଦେଲେ ମୁଁ ଧନ୍ୟ ହେବି। ଜୟ ଜଗନ୍ନାଥ।